ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କିଛି ଜାଣିବା କଥା କହୁଛି। ଆପଣମାନେ ଆଗ୍ରହର ସହିତ ମୋ କଥାକୁ ଶୁଣନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ, ମୋ କହିବା କଥା ଆପଣମାନେ ବୁଝିପାରିବେ। ଆସନ୍ତୁ ଜାଣିବା ଆଉ ଶୁଣିବା। ଦେଖନ୍ତୁ ବନ୍ଧୁମାନେ, ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ସନ୍ତାନ ଥିବେ। କାହା ପାଖରେ ଗୋଟିଏ ସନ୍ତାନ ତ ଆଉ କାହା ପାଖରେ ଦୁଇଟି, ଏବଂ ଆଉ ଅନ୍ୟମାନଙ୍କ ପାଖରେ ତିନିରୁ ଚାରୋଟି ମଧ୍ୟ ଥିବ। ଆଗକାଳର ଲୋକମାନେ ତ ଆଠ ଦଶଟି ସନ୍ତାନ ମଧ୍ୟ ଜନ୍ମ ଦେଇଥିବାର ଆପଣମାନେ ଜାଣିଥିବେ। ହେଲେ ମୁଁ ଆଜି ସେହି ସନ୍ତାନଙ୍କ ବିଷୟରେ କିଛି କହିବି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଜ୍ଞା ମନ ଦେଇ ଶୁଣନ୍ତୁ। ଆପଣମାନେ ସନ୍ତାନ ଜନ୍ମ ଦେଲା ପରେ ତାର ବହୁତ ଗୁଡ଼ିଏ କର୍ତ୍ତବ୍ୟ ରହିଛି। ଆମେ କର୍ତ୍ତବ୍ୟ ଗୁଡ଼ିକୁ ମାନି ପାଳନ କଲେ ଆପଣଙ୍କ ସନ୍ତାନ ଆପଣଙ୍କ ସମ୍ମାନକୁ କେବେ ବି ତଳେ ପକାଇଦେବେ, ଆପଣଙ୍କ ସମ୍ମାନ ଆହୁରି ବଢ଼ାଇଦେବେ। ଆମେ ସନ୍ତାନଟିଏ ଜନ୍ମ ଦେଲା ପରେ ତାକୁ ଆମେ କେମିତି ଲାଳନ ପାଳନ କରିବା, ମୁଁ ସେହି ବିଷୟରେ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମରେ ହେଲା, ଆପଣଙ୍କର ସନ୍ତାନଟିଏ ଜନ୍ମ ହେଲା ପରେ ଆପଣ ତାକୁ ପାଞ୍ଚ ବର୍ଷ ପର୍ଯ୍ୟନ୍ତ, ମନେ ରଖନ୍ତୁ ଆଜ୍ଞା, ପାଞ୍ଚରୁ ଛଅ ହେବନି ଆଜ୍ଞା, ସେହି ଏକରୁ ପାଞ୍ଚ ବର୍ଷ, ଏହି ସମୟରେ ପିଲାଟିକୁ ଅନାବିଳ ସ୍ନେହ ଦିଅନ୍ତୁ ଆଜ୍ଞା। ଏହି ସମୟରେ ପିଲାଟିର ବହୁତ ଯତ୍ନ ନିଅନ୍ତୁ, ନହେଲେ ପିଲାଟିର ଅବହେଳା ହେବ। ଦ୍ୱିତୀୟରେ ହେଲା, ଛଅରୁ ପନ୍ଦର ବର୍ଷ ପର୍ଯ୍ୟନ୍ତ ପିଲାଟିକୁ ସଂସ୍କାର ଦିଅନ୍ତୁ, ପୁରା ଗାଇଡ଼ କରନ୍ତୁ, ଅନୁଶାସନ ଦିଅନ୍ତୁ, କଠୋର ଶାସନ କରନ୍ତୁ, ନହେଲେ ପିଲାଟି ପୁରା ବେକାର ହୋଇଯିବ, ଆଉ ତମକୁ ମାନିବ ନାହିଁ କି କାହାରିକୁ ମାନିବ ନାହିଁ। ଏବଂ ତୃତୀୟଟି ହେଲା, ଷୋହଳ ବର୍ଷରୁ ତାଙ୍କ ସହିତ ମିତ୍ରତା କରନ୍ତୁ, କାରଣ ଆପଣଙ୍କର ସନ୍ତାନ ଷୋହଳ ବର୍ଷ ହୋଇଗଲେ ତାର ସ୍ୱାଧୀନତା ଆସିଯାଏ। ସେତେବେଳେ ତାକୁ କେହି ବି ଜୋର ଜବରଦସ୍ତ କଲେ ସେ ରାଗିଯାଏ, ଏବଂ ତାର ମନରେ ଯାହା ଆସେ ସେ ସେଇଆ କରିଥାଏ। ତେଣୁ ଷୋହଳ ବର୍ଷ ପରେ ତାକୁ ଗୋଟେ ସାଙ୍ଗ ଭଳି ବ୍ୟବହାର କରନ୍ତୁ, ଏବଂ ଆପଣଙ୍କ ସନ୍ତାନ ହିଁ ଆପଣଙ୍କର ଗୋଟେ ଭଲ ମିତ୍ର ହୋଇ ରହିବ। ଏହିପରି ଉପାୟକୁ ମାନି ଚଳିଲେ ଆପଣଙ୍କର ସନ୍ତାନ ଓ ଆପଣଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏବଂ କମେଣ୍ଟ ବକ୍ସରେ ମୋତେ ଆପଣଙ୍କ ମତାମତ ଜଣାଇ ଦିଅନ୍ତୁ, ଏବଂ ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ, ଏବଂ ମୁଁ ଆଗକୁ ମଧ୍ୟ ଏପରି ଅନେକ ଭିଡ଼ିଓ ଆଉ ଲେଖା ଆପଣଙ୍କ ପାଇଁ ଆଣିଦେବି। ରହୁଛି, ଧନ୍ୟବାଦ। ଜୟ ଶ୍ରୀ ରାଧାକୃଷ୍ଣ।